आसरे आस देखिब आस नुक्कड़ नाटक देखिब आस भाई आस भौणी आस नुक्कड़ नाटक देखिब आस मौसा आस माउसी आस नुक्कड़ नाटक देखिब आस दादा आस खुड़ी आस नुक्कड़ नाटक देखिब आस आसरे आस देखिब आस नुक्कड़ नाटक देखिब आस देखिबो पुओ देखिलानि कि नहीं ताऊ खाइबा ପାଇଁ ଦିଅ ତୁ ସ୍କୁଲ ଯିବ ହଁ ହଁ ପୁओ ଦେଖିଲାନି ଯାଉଛି ସ୍କୁଲ ବାବା ଦେଖିବ हेलो ଏଇଟା ହେଲୁନି ନିଜେ କାମ ନିଜେ କରେ ମୋ ସୁନା ପୁଅଟା ତାକୁ ରେଡି କରିବୁ ପୁଅ ରେଡି ହେଲୁନି ହଁ ମା ଆଉ ଭାଇ ସ୍କୁଲ ଯିବା ମୁଁ ଦଶମ କ୍ଲାସରେ ଦଶମଟା ପରିବାର କରିଛି ଭଲ ମୋ ପୁଅର ରେଜଲ୍ଟ କ'ଣ ହେଇଛି ବାପା ଭଲ କଥା ବାପାକୁ ଭୁବନେଶ୍ୱର କଲେଜରେ ପଢ଼ିବାକୁ ତୁ କ'ଣ କରିବୁ ପାଠ ପଢ଼ିଛୁ ବହୁତ ତୋର ଆବଶ୍ୟକତା ନାହିଁ ତୁ ପଢ଼ି ବଡ଼ ଘରକୁ ଯିବୁ ମୋ ପୁଅ ପଢ଼ିଲେ ଆମକୁ ପୋଷିବ ଆମ ପରିବାରର ଉଜ୍ଜ୍ୱଳ ତୁ ଯା ମାଆକୁ ସାହାଯ୍ୟ କରିବୁ ମା ବାପାକୁ କୁହ ଆମକୁ ପଢ଼ିବାକୁ ଯାଉଛି ବାପା ମୋ କଥା ଶୁଣିବନି ଏଇଠି ଶୁଣିଯାଅ ଆମ ଝିଅ ଆଗକୁ ପଢ଼ିବାକୁ ଯାଉଛି ସେ ଆଗକୁ ପଢ଼ି କ'ଣ କରିବ ତାର ଆବଶ୍ୟକତା ନାହିଁ ସେ ପଢ଼ି ବଡ଼ ଘରକୁ ଯିବ ସେ କ'ଣ ଆମକୁ ପୋଷିବ ଆମ ପୁଅ ଆମକୁ ପୋଷିବ ତା କାମ ଗୋଟେ ପୋଲିସ ପ୍ରସ୍ତାବ ଦେବେ ଆମେ ତାକୁ ଅତି ଶୀଘ୍ର ବାହା କରିଦେବା ଏସବୁ କଥା ଛାଡ଼ ଶାନ୍ତି କାଲି ପ୍ରସ୍ତୁତ କର କାଲି ଝିଅକୁ ଦେଖିବା ପାଇଁ ଆସୁଛନ୍ତି ଆଉ କ'ଣ ଚାହୁଁଛି ସବୁ ଭଲ ଆସିବାରେ କୌଣସି ଅସୁବିଧା ହେଇନି ତ ଆସନ୍ତୁ ଏଠି ବସନ୍ତୁ ସବୁଠି ଆପଣଙ୍କର ମଗେଇବା ଦେଖିବ ଝିଅ ରେଡି ହେଲାଣି କି ନାହିଁ ହଁ ହଁ ଯାଉଛି ଦେଖିବି ଝିଅ ଖୋଲେ ଝିଅ ଖୋଲେ ଏଇଠି ଶୁଣୁଛ ଝିଅ କବାଟ ଖୋଲି ମୁଁ ଏସବୁ କଥା ଜାଣିନଥିଲି ମୋ ଝିଅ ପାଠ ପଢ଼ି ମୋ ଝିଅର ଖୁସି କେଉଁଠି ମୁଁ ସେଇଆ କରିଛି नारी और पुरुष भगवान अमृत सृष्टि अमृत संतान समाज सृष्टि और विकास नारी भूमिका
सकल सम्मानर अधिकारी नारी और पुरुष समाज गुरुत्वपूर्ण ठीक प्रत्यय मुद्रार दुर्वार्थ करी आज नारी देशर राष्ट्रपति प्रधानमंत्री ठारू आरंभ कर प्रत्येक क्षेत्र निजर दक्षता प्रतिपादन कर आम देशर वर्तमान राष्ट्रपति श्रीमती द्रौपदी मुर्मू से भी जड़े नारी आम देशर अर्थमंत्री श्रीमती निर्मला सीतारमण आम राज्य उपमुख्यमंत्री श्रीमती प्रभाती परिडा आम राज्य विधानसभा अध्यक्ष श्रीमती सुरण पाढ़ी से भी जड़े नारी से नारी हेले भी निजर दक्षता प्रतिपादन कर तेणु आम्भे निज झील और सम्मान भाव शिक्षित कर गढ़ी आमर कर्तव्य